ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସୋରିଆସିସ୍ ବିଷୟରେ କହିବାକୁ ଯାଉଛି। ହାତ ଏବଂ ପାଦରେ ସୋରିଆସିସ୍ ହେଇଥିଲେ ତାହାର ଟ୍ରିଟମେଣ୍ଟ କିପରି କରିବା। ପ୍ରଥମେ ନିମ୍ବ ପତ୍ରକୁ ଫୁଟାଇ ତାହାର ପାଣିରେ ହଳଦୀ କିଛି ମିଶାଇ ଦେବା। ଯେଉଁ କେଉଁ ହଳଦୀ? ଯେଉଁଟାକି ଦେଶୀ ହଳଦୀ ହେଇଥିବ, ସେଇ ପାଣିରେ ମିଶାଇ ଦେବା। ତାପରେ ଏଇଟା ହାଲକା ଉଷୁମ ଥିବା ସମୟରେ ହାତ ଏବଂ ପାଦରେ ବୁଡ଼େଇକି ରଖିବା। ସେଇ ପାଣି ଭିତରେ ହାତ ପାଦ ଦୁଇଟା ଯାକ ଆମେ ବୁଡ଼େଇକି ରଖିବା। ଏହି ପ୍ରକ୍ରିୟା ଆମେ 10ରୁ 15 ମିନିଟ୍ ଡେଲି କରିବା ଉଚିତ, ସକାଳ ଏବଂ ସନ୍ଧ୍ୟା ସମୟରେ। ଏହାର ରେଜଲ୍ଟ ଆମେ ସପ୍ତାହ ଭିତରେ ପାଇପାରିବା। ସୋରିଆସିସ୍ ହୋଇଥିବା ରୋଗୀମାନେ ସକାଳର ସୂର୍ଯ୍ୟ କିରଣରେ ବସିଲେ ତାହା ପାଇଁ ବହୁତ ଭଲ ହୋଇଥାଏ। ଯେକୌଣସି ଜାଗାରେ ସୋରିଆସିସ୍ ହୋଇଥିବ, ସେଇ ଜାଗାର ଏକ୍ସପୋଜ୍ କରି ସୂର୍ଯ୍ୟଙ୍କୁ ଦେଖାଇବା ଉଚିତ। ସୂର୍ଯ୍ୟ ଉଦୟର 2 ଘଣ୍ଟା ମଧ୍ୟରେ ଏହି ପ୍ରକ୍ରିୟା କରିବା ଠିକ୍ ହେବ ଆପଣମାନଙ୍କ ପାଇଁ। ଧ୍ୟାନ ରଖିବେ, ଆପଣମାନେ ଆମିଷ, ବାଇଗଣ, ସାରୁ ଏବଂ ଆମିଷ ସହ କ୍ଷୀର ଜାତୀୟ ଖାଦ୍ୟ ସେବନ କରିବେ ନାହିଁ। ଫଳ ସହିତ କ୍ଷୀର ଜାତୀୟ ଖାଦ୍ୟ ସେବନ କରିବେ ନାହିଁ। ଫଳ ଅଲଗା ଖାଇଲେ ଚଳିବ। ସବୁବେଳେ ଖରାରେ ଲୁଗା ଶୁଖାଇବାକୁ ଚାହିଁବେ। ଆପଣଙ୍କ ଲୁଗାପଟା ଅନ୍ୟ କେହି ପିନ୍ଧିବା ଉଚିତ ନୁହେଁ କି ଅଲଗା କୌଣସି ସାବୁନ ଆପଣ ୟୁଜ୍ କରିବେ ନାହିଁ। ଆପଣ ପିନ୍ଧୁଥିବା ଲୁଗାପଟା ଅନ୍ୟ କାହାକୁ ଦେବେ ନାହିଁ। ଏହିସବୁ ଦ୍ୱାରା ବି ଯଦି ଆପଣଙ୍କର ଠିକ୍ ନ ହେଉଛି, ତାହେଲେ ନିକଟସ୍ଥ ଯେକୌଣସି ସ୍କିନ୍ ଡକ୍ଟରଙ୍କୁ ଦେଖାଇବେ।